କେଉଁ ପରିବା ଖାଇଲେ ଚର୍ମ ଗୋରା ହୋଇଯାଏ? ଅପସନ୍ ଏ କଲରା, ଅପସନ୍ ବି ଆଳୁ, ଅପସନ୍ ସି ବିଟ୍, ଅପସନ୍ ଡି ବିଲାତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଟ୍। ବିଟ୍ ପରିବା ଖାଇଲେ ଚର୍ମ ଗୋରା ହୋଇଯାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଫଳ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି କିୱି, ଅପସନ୍ ଡି ଡାଳିମ୍ବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିୱି। କିୱି ଫଳ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜିନିଷ ଖାଇଲେ କୁକୁରର ମୃତ୍ୟୁ ହୋଇଯାଇପାରେ? ଅପସନ୍ ଏ ଲୁଣ, ଅପସନ୍ ବି କଲରା, ଅପସନ୍ ସି ରୁଟି, ଅପସନ୍ ଡି ଚକୋଲେଟ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚକୋଲେଟ୍। ଚକୋଲେଟ୍ ଖାଇଲେ କୁକୁରର ମୃତ୍ୟୁ ହୋଇଯାଇପାରେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପଶୁ ପାଣି ପିଇବା ମାତ୍ରେ ମରିଯାଇଥାଏ? ଅପସନ୍ ଏ ଉଟ, ଅପସନ୍ ବି ସାପ, ଅପସନ୍ ସି ହାତୀ, ଅପସନ୍ ଡି କଙ୍ଗାରୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଙ୍ଗାରୁ। କଙ୍ଗାରୁ ପାଣି ପିଇବା ମାତ୍ରେ ମରିଯାଇଥାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପକ୍ଷୀ ପାଖରେ ମଣିଷଠାରୁ ମଧ୍ୟ ଅଧିକ ତୀକ୍ଷ୍ଣ ବୁଦ୍ଧି ଥାଏ? ପାରା, ଶୁଆ, ମୟୂର, ଶାଗୁଣା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାରା। ପାରା ପାଖରେ ଅଧିକ ତୀକ୍ଷ୍ଣ ବୁଦ୍ଧି ଥାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚନ୍ଦ୍ରରେ ପାଣିର ସନ୍ଧାନ ସର୍ବପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତ ପାଣିର ସନ୍ଧାନ ସର୍ବପ୍ରଥମେ କରିଥିଲା। କେଉଁ ପଶୁ ଭିଡ଼ିଓ ଗେମ୍ ଖେଳିପାରେ? ଅପସନ୍ ଏ ଭାଲୁ, ଅପସନ୍ ବି ହରିଣ, ଅପସନ୍ ସି ବାଘ, ଅପସନ୍ ଡି ମାଙ୍କଡ଼। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ 7G ନେଟୱାର୍କ ଚାଲିଛି? ଅପସନ୍ ଏ ନେପାଳ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି କୋରିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହାକାଶରେ ସୂର୍ଯ୍ୟର ରଙ୍ଗ କିପରି ଦେଖାଯାଏ? ଅପସନ୍ ଏ ହଳଦିଆ, ଅପସନ୍ ବି କଳା, ଅପସନ୍ ସି ଧଳା, ଅପସନ୍ ଡି ନୀଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧଳା। ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସବୁଠାରୁ ପ୍ରାଚୀନ ଦେଶର ନାମ କ'ଣ? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ଆମେରିକା, ଅପସନ୍ ଡି ମାଲେସିଆ।
ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ପୃଥିବୀର ସବୁଠାରୁ ପ୍ରାଚୀନ ଦେଶର ନାମ ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମାଜନ ଗୋଟିଏ ଦିନରେ କେତେ ଟଙ୍କା ଆୟ କରେ? ଅପସନ୍ ଏ 100 କୋଟି, ଅପସନ୍ ବି 110 କୋଟି, ଅପସନ୍ ସି 125 କୋଟି, ଅପସନ୍ ଡି 140 କୋଟି। ସଠିକ ଉତ୍ତରଟି ହେଉଛି ଅପସନ୍ ଡି 140 କୋଟି। ଆମାଜନ ଗୋଟିଏ ଦିନରେ 140 କୋଟି ଟଙ୍କା ଆୟ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସୌରଶକ୍ତିର ଅଧିକ ବ୍ୟବହାର କରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶ ସୌରଶକ୍ତିର ଅଧିକ ବ୍ୟବହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୀଟର 100ଟି ଗୋଡ଼ ଥାଏ? ଅପସନ୍ ଏ କଙ୍କଡ଼ା ବିଛା, ଅପସନ୍ ବି ସାପ, ଅପସନ୍ ସି ଅକ୍ଟୋପସ୍, ଅପସନ୍ ଡି ବିଛା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବିଛା। ବିଛାର 100ଟି ଗୋଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 15 ଦିନ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କେଉଁ ସ୍ଥାନରେ କରନ୍ତି? ଅପସନ୍ ଏ ଲାଲକିଲ୍ଲା ଠାରେ, ଅପସନ୍ ବି ତାଜମହଲ ଠାରେ, ଅପସନ୍ ସି ଇଣ୍ଡିଆ ଗେଟ୍ ଠାରେ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଲାଲକିଲ୍ଲା ଠାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ନଡ଼ିଆ ଚାଷ କେଉଁଠି କରାଯାଏ? ଅପସନ୍ ଏ ପଞ୍ଜାବରେ, ଅପସନ୍ ବି ବିହାରରେ, ଅପସନ୍ ସି ଓଡ଼ିଶାରେ, ଅପସନ୍ ଡି କେରଳରେ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି କେରଳରେ। କେରଳରେ ସର୍ବାଧିକ ନଡ଼ିଆ ଚାଷ କରାଯାଏ। ଦୁନିଆର ସବୁଠାରୁ ଅଧିକ ଦୁଃଖୀ ପଶୁ କିଏ? ଅପସନ୍ ଏ ଧଳା ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ଜିରାଫ, ଅପସନ୍ ଡି କୋକିଶିଆଳି। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଧଳା ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଖେଚୁଡ଼ି ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି କିଡନୀ ଷ୍ଟୋନ୍, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି ଥଣ୍ଡା ଜ୍ୱର। ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, କବ୍ରସ୍ଥାନରେ କେଉଁ ଗଛ ଲଗାଯାଇଥାଏ? ଏ ତେନ୍ତୁଳି ଗଛ, ବି ଆମ୍ବ ଗଛ, ସି କଦଳୀ ଗଛ, ଡି ଅସ୍ତ ଗଛ। ସଠିକ ଉତ୍ତରଟି ହେଉଛି ଏ ତେନ୍ତୁଳି ଗଛ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଚାପ ମାପିବା ଯନ୍ତ୍ରକୁ କ'ଣ କୁହାଯାଏ? ବୋରୋମିଟର, ଆନିମୋମିଟର, ସ୍ଫିଗ୍ମୋମେନୋମିଟର, ଥର୍ମୋମିଟର। ସଠିକ ଉତ୍ତରଟି ହେଉଛି ଅପସନ୍ ସି ସ୍ଫିଗ୍ମୋମେନୋମିଟର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଗରିବମାନଙ୍କୁ ଫ୍ରି ଇଣ୍ଟରନେଟ୍ ସୁବିଧା ଦିଆଯାଇଥାଏ? ଅପସନ୍ ଏ କେରଳ, ଅପସନ୍ ବି ବିହାର, ଅପସନ୍ ସି ଝାଡ଼ଖଣ୍ଡ,
ऑप्शन डी कर्नाटक। सठिक उत्तरटी हेउछि ऑप्शन ए केरल। मोर भिडियोटी केमिति लागिला कमेंट रे लिखि निश्चय जणांतु। चैनल टी को सब्सक्राइब करंतु। रहुछि धन्यवाद।